ସୁଭଦ୍ରା ଯୋଜନାର ଟଙ୍କା ପଠାଇଛି, ଆମର ଟେଷ୍ଟିଂ ଟଙ୍କା, ସେଇଟା ବର୍ତ୍ତମାନ ସୁଦ୍ଧା ଆମ ଏକାଉଣ୍ଟରେ କ୍ରେଡିଟ୍ ହେଇନାହିଁ। ଆଜ୍ଞା ସାର୍, ସାର୍ ଯେଉଁ ସୁଭଦ୍ରାର ଯେଉଁ ପ୍ରଥମ ଟେଷ୍ଟିଂ କରାଯାଉଛି, ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଇନଫର୍ମେସନ୍ ଆସିନାହିଁ। ତ ଆମ ପାଖକୁ ଇନଫର୍ମେସନ୍ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ। ଆଉ ଯେଉଁମାନଙ୍କୁ ବି ଦିଆଯାଉଛି, ତ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ତ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ସେମାନେ ଦେଇଥିବା ଡାଟା ଅନୁସାରେ ଯୋଗ୍ୟ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ବି ଛଡ଼ାଯାଉଛି। ଆଜି ପ୍ରଦାନ କରାଯାଇଛି, ଏଇଟା କେତେ ଲୋକଙ୍କୁ ଆଜି ପ୍ରଥମେ ଟେଷ୍ଟିଂ ଆକାଉଣ୍ଟରେ ଟଙ୍କା ପଠାଯାଇଛି? ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଇନଫର୍ମେସନ୍ ନାହିଁ ସାର୍। ଗତଥର ଯେଉଁ ପ୍ରଥମ ଯେଉଁ ପେମେଣ୍ଟ ଆମ ଟେଷ୍ଟିଂ ଆକାଉଣ୍ଟରେ ପଠାଯାଇଥିଲା, ସେଇ ସମୟରେ କ'ଣ ହେଇଥିଲା ନା କିଛି ଲୋକଙ୍କୁ ଆସିଥିଲା ଏବଂ କିଛି ଲୋକଙ୍କୁ ଆସିନଥିଲା। ତ ଯେଉଁମାନଙ୍କର 1 ଟଙ୍କା ଆସିଥିଲା ସେମାନଙ୍କୁ 17 ତାରିଖରେ ମିଳିଲା ଆମର 4,999, ଆଉ କିଛି ଲୋକଙ୍କର 1 ଟଙ୍କା ଆସିନଥିଲା, ସେମିତି ଲୋକଙ୍କୁ ମଧ୍ୟ ଏକାଥରେ 5,000 ଟଙ୍କା ମିଳିଛି। ଆହୁରି ମଧ୍ୟ କିଛି ଲୋକ ଥିଲେ ଯେଉଁମାନେ 1 ଟଙ୍କା ଲେଖା ପାଇଥିଲେ କିନ୍ତୁ ତାଙ୍କୁ 4,999 ଟଙ୍କା ଆସିନଥିଲା। ତ ସେଇଟା କୋଉ ହିସାବରେ ଆମେ ଜାଣିପାରିବା ଯେ ଆମର ଟଙ୍କା ମିଳିବ କି ନାହିଁ? ସାର୍ ଦେଖନ୍ତୁ, ଯେଉଁମାନେ ପୂର୍ବଥରକ ଯେଉଁ ପ୍ରଥମ ପର୍ଯ୍ୟାୟରେ ମିଳିଥିଲା ସୁଭଦ୍ରାର ପ୍ରଥମ କିସ୍ତିଟା, ସେଇଟା ସାର୍ ଆପଣଙ୍କର ଯେଉଁମାନଙ୍କୁ ଟଙ୍କାଟେ ମିଳିଥିଲା ସେମାନଙ୍କର କିଛି ଲୋକଙ୍କୁ ଯାଇଥିଲା ଆଉ କିଛି ଲୋକଙ୍କୁ ଯାଇନଥିଲା, ଆଉ ଯେଉଁମାନଙ୍କର ଯାଇନଥିଲା ସେମାନଙ୍କ ସବୁ କିଛି ଭେରିଫିକେସନ୍ ଉପରେ ଡିପେଣ୍ଡ କରୁଛି। ତ ଭେରିଫିକେସନ୍ କମ୍ପ୍ଲିଟ୍ ପରେ ଯଦି ଆପଣଙ୍କର ଦେଇଥିବା ଡାଟା ଅନୁସାରେ ଆପଣଙ୍କର ଏଲିଜିବୁଲ୍ ଅଛନ୍ତି, ତ ସେହି ଅନୁସାରେ ହିଁ ସେମାନଙ୍କ ଆକାଉଣ୍ଟକୁ ଛଡ଼ାଯାଉଛି। ଆଜ୍ଞା, ତ ଏଇ ଯେଉଁ ଭେରିଫିକେସନ କଥା କୁହାଉଛି, କେଉଁ ଭେରିଫିକେସନ କଥା ଆପଣ ମାନେ କହୁଛନ୍ତି? ଯେଉଁ ଆକାଉଣ୍ଟ ଆସିବା ପାଇଁ ସାର୍ ଆପଣଙ୍କର ଯେଉଁ ଭେରିଫିକେସନ୍ କରାଯାଉଛି, ତ ଆପଣଙ୍କର ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଭେରିଫିକେସନ୍ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ କେଉଁ ପ୍ରୋସେସ୍ ଅନୁସାରେ ଭେରିଫିକେସନ୍ କରୁଛନ୍ତି, ତ ସେ ଇନଫର୍ମେସନ୍ ଆମ ପାଖରେ ନାହିଁ ସାର୍, ସୂଚନା ନାହିଁ, ଆମେ ଦେଇପାରିବୁ ନାହିଁ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟରେ ଯଦି ଭେରିଫିକେସନ୍ କମ୍ପ୍ଲିଟ୍ ସରୁଛି, ତ ସମସ୍ତ ଯେଉଁ ଡାଟା ସେମାନେ ଦେଉଛନ୍ତି, ତାଙ୍କର ଗୋଟେ ଡିବିଟ୍ ଆକାଉଣ୍ଟ ଥିବା ଦରକାର, ତା ସହିତ ଆଧାର ସଂଯୁକ୍ତ ଥିବା ଦରକାର, ଏଇଭଳି ଯେଉଁ ତଥ୍ୟ ରହୁଛି, ତ ସେମାନେ ଯଦି ମାନେ ସକ୍ସେସଫୁଲ ହେଉଛନ୍ତି ଆଉ ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗ୍ୟ ବିବେଚିତ ହେଉଛନ୍ତି, ତ ସେମାନଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯାଉଛି ସାର୍। ଜାଣିଛୁ, କିନ୍ତୁ ଏଇ ଯେଉଁ ଡିବିଟି କଥା ଆମେ କହୁଛନ୍ତି, ତ ଡିବିଟି ଯେଉଁମାନଙ୍କର KYC ଅପଡେଟ୍ ନାହିଁ, ମାନେ ପ୍ରଥମେ ଯେଉଁ OTP ଏବଂ ଫିଙ୍ଗରପ୍ରିଣ୍ଟ ବିନା, ଯେଉଁ KYC ବିନା କରିଥିଲେ ଯେଉଁମାନେ ଆପ୍ଲାଏ, ସେମାନଙ୍କର ତ KYC କମ୍ପ୍ଲିଟ୍ ହେଇନାହିଁ, ତ ସେମାନଙ୍କର ଡିବିଟି ଆକ୍ଟିଭ୍ ଥିଲେ ତାଙ୍କୁ ମିଳିବ କି ନାହିଁ? ଆଜ୍ଞା ସାର୍, ଯେଉଁମାନଙ୍କର ଏବେ ବର୍ତ୍ତମାନ ଯେଉଁ ଫିଙ୍ଗର ଯେଉଁ ବିନା OTPରେ ଆପ୍ଲାଏ କରିଥିଲେ, ତାଙ୍କର KYCଟାକୁ ପେଣ୍ଡିଂ ରହିଥିବ, ତ ବର୍ତ୍ତମାନ ଆପଣଙ୍କର ଯେଉଁଠି ଆପ୍ଲାଏ କରିଛନ୍ତି ବିନା OTPରେ, ଯେଉଁ ଜନସେବା କେନ୍ଦ୍ରରେ କି ମୋ ସେବା କେନ୍ଦ୍ରରେ, ସେଠି ଯାଇ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଦେଇକି ଏଇଟାକୁ କ୍ଲିୟର କରାଇ ନେବେ KYCଟାକୁ। ହଁ, ସେଠି ଗଲାକୁ ତ କିଛି କିଛି ଜାଗାରେ କହୁଛନ୍ତି ନା ସେମିତି କିଛି ଅପସନ୍ ଆସୁନାହିଁ ବୋଲି। ଆଜ୍ଞା ସାର୍, ତ ସେମାନେ ଯେଉଁ ଆମ ପାଖରେ ଯେତିକି ସୂଚନା ଆସିଛି, ତ ଆମେ ଯେଉଁମାନଙ୍କର ପେଣ୍ଡିଂ ରହୁଛି, ତ ସେମାନେ KYC କରିପାରିବେ, ତ ଯେଉଁମାନେ ବି ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ସେମାନେ ଶୁଣୁନାହାନ୍ତି, ଯେଉଁ କିଛି ଅପସନ୍ ଆସିନାହିଁ, ତ ଆମେ ଆପଣଙ୍କ ତାଙ୍କୁ ହିଁ ସଜେସନ୍ ଦେଉଛୁ ଯେ ଆପଣଙ୍କର ମାନେ କିଛି ଦିନ ପରେ ଆମ ସହିତ ଯୋଗାଯୋଗ କରନ୍ତୁ, ଯାହାକି ଆପଣଙ୍କ ଆପଣଙ୍କର ଯେଉଁ ଅଭିଯୋଗଟି ଅଛି ଆମେ ଆମ ଉପର ଅଧିକାରୀଙ୍କୁ ଜଣାଇବୁ, ତା'ର ଯେଉଁ ଆସିବ ଯେଉଁ ଆନ୍ସର୍ଟି ଆମେ 8-9 ଦିନ ପରେ ଆପଣଙ୍କୁ ଜଣାଇ ପାରିବୁ। ଆଜ୍ଞା ଆଜ୍ଞା ସାର୍। ତାପରେ ଆଉ ଗୋଟେ ଆମର ଜାଣିବାର ଥିଲା, ଯେଉଁ ଷ୍ଟାଟସ୍ ଚେକ୍ ପାଇଁ, ଷ୍ଟାଟସ୍ ଯଦି ଜଣେ ଚେକ୍ କରିବା ପାଇଁ ଚାହୁଁଛି, ତ ଷ୍ଟାଟସ୍ ଆଜ୍ଞା ସାର୍ କୁହନ୍ତୁ, ମାନେ ଷ୍ଟାଟସ୍ ଆମେ କେମିତି ଚେକ୍ କରିବା? ସାର୍ ଆପଣଙ୍କର ଯେଉଁ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଯେଉଁ ପ୍ରାପ୍ତି ଶିଖର ଫର୍ମଟି ପାଇଛନ୍ତି, ସେ ପ୍ରାପ୍ତି ଶିଖର ଯେଉଁ ଫର୍ମରେ ଗୋଟେ SCUର ନମ୍ବର ଥିବ, ସେଥିରେ SCUକୁ ମିଶାଇ 10ଟା ଡିଜିଟ୍ ଥିବ, ଆଉ SCUକୁ ମିଶାଇଲେ 12ଟା ଥିବ, ସେଇ ସଂଖ୍ୟାଟା ଦେଲେ ଆମେ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରି କହିପାରିବୁ ସାର୍। ନା ମ୍ୟାଡ଼ାମ, ଆମେ ତ ଷ୍ଟାଟସ୍ ଚେକ୍ କରିଥିଲୁ, ପ୍ରଥମେ ଆମର ଆସିଥିଲା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, ଆଉ ଆଉ ଜଣଙ୍କର ଯେଉଁ ଚେକ୍ କରିଥିଲି ସେଥିରେ ଥିଲା ହେଉଛି ଅଣ୍ଡର ପ୍ରୋସେସ୍। ଆଜ୍ଞା ସାର୍। ତ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍, ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ଟଙ୍କା ଆସିବ? ସାର୍ ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ଯେଉଁଟାକି ଆପଣଙ୍କର ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଏଇଟାକୁ ଭେରିଫିକେସନ୍ କଲା ପରେ ହିଁ, ସେମାନେ ରିପୋର୍ଟ ପ୍ରଦାନ କଲା ପରେ ହିଁ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବ, କିନ୍ତୁ ଯେଉଁ ଅଣ୍ଡର ପ୍ରୋସେସ୍ ରହୁଛନ୍ତି ତାଙ୍କର ଟୋଟାଲ୍ ଉପରେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି,
ତ ସେମାନଙ୍କର ଯୋଉ କେବଳ ସେମାନେ ଅପେକ୍ଷା କରିବେ, ପ୍ରୋସେସିଂ କ୍ଲିୟର ହେଲା ପରେ ଯୋଉ ଦେଇଥିବା ଡାଟା ଅନୁସାରେ ଆପଣ ଯଦି ଏଲିଜିବଲ୍ ଅଛନ୍ତି ତ ସେମାନଙ୍କୁ ଦିଆଯାଉଛି ସାର୍। ତ ମେନଲି ଆମେ ଯଦି ଦେଖିବା, ଯଦି ଆମର ଡିବିଟି ଓକେ ଅଛି, ତାହେଲେ ଟଙ୍କା ଯୋଉ ଆଜି ଯୋଉ 1 ଟଙ୍କା ପଠାଇଛି, ସେ ଟଙ୍କା ଯଦି ବର୍ତ୍ତମାନ ସୁଦ୍ଧା ବି ଯଦି କୌଣସି କାରଣରୁ ନ ଆସିଛି, ତାହେଲେ ସେ ଯୋଉ 9 ତାରିଖରେ ମିଳିବ ଆମର ଆସି ଯାଇପାରିବ। ଆଜ୍ଞା ଦେଖନ୍ତୁ, ତ ସେ ପୂର୍ବ ଯୋଉ ଫେଜରେ ମିଳିଥିଲା ଯୋଉ ଟଙ୍କାଟେ ଲେଖା, ତ ସେ ଟଙ୍କାଟେ ଲେଖା ସମସ୍ତଙ୍କୁ ପ୍ରାୟ ଲୋକଙ୍କୁ ଆସିଥିଲା, କିନ୍ତୁ ଯେତକ ବି ମିଳିଥିଲା ଟଙ୍କାଟେ ଲେଖା, କିନ୍ତୁ ଅଧା ଲୋକଙ୍କୁ ମିଳିଥିଲା, ଅଧା ଲୋକଙ୍କୁ ମିଳିନଥିଲା। ଏବେ ବର୍ତ୍ତମାନ ଯୋଉ ଆମ ପାଖକୁ ସୂଚନା ଆସିନାହିଁ ଯେ ଯୋଉ ଟଙ୍କାଟେ ଲେଖା ପାଇଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବ ବୋଲି, ସେଭଳି ସୂଚନା ଆସିନାହିଁ, କିନ୍ତୁ ବର୍ତ୍ତମାନ ସୁଭଦ୍ରାର ଯୋଉ ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି, ତ ସେ ସୁଭଦ୍ରାର କୌଣସି ବି ଲାଷ୍ଟ ଡେଟ୍ ନାହିଁ ଯେ ଏଇ ଲାଷ୍ଟ ଡେଟ୍ରେ ସୁଭଦ୍ରାର ପ୍ରଥମ କିସ୍ତି ଶେଷ ହୋଇଯାଉଛି ବୋଲି। କିନ୍ତୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ଆଉ କରୁଛନ୍ତି, ସେମାନଙ୍କର ପୁରା ଯାଞ୍ଚ ହେଲା ପରେ ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏଲିଜିବୁଲ ଅଛନ୍ତି ତାହେଲେ ସେମାନେ ସେମାନଙ୍କୁ ହିଁ ଆକାଉଣ୍ଟକୁ ପଇସା ଛଡ଼ାଯାଉଛି। ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ ଜାଣିବା ପାଇଁ ଚାହୁଁଥିଲି। ମୁଁ ଆଜି ନ୍ୟୁଜ୍ରେ ଗୋଟେ ଦେଖିଥିଲି, ଯେଉଁ କ'ଣ କହୁଥିଲା ନା, ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ଯେଉଁ ବ୍ୟାଙ୍କ ମିତ୍ର ମାନେ ରହିଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, ସେଟା କ'ଣ ସଠିକ୍ ତଥ୍ୟ କି ସେଟା? ସାର୍ ଦେଖନ୍ତୁ, ବ୍ୟାଙ୍କ ରିଲେଟେଡ୍ କୌଣସି ବି ଆମ ପାଖରେ ଇନଫର୍ମେସନ୍ ଆସିନାହିଁ, ତ ବ୍ୟାଙ୍କରେ କେବଳ ଆପଣଙ୍କର ଯଦି ବ୍ୟାଙ୍କ ପ୍ରୋବ୍ଲେମ୍ ରହୁଛି ଆଧାର ସେଡିଂକୁ ନେଇକି ଆଉ ଡିବିଟି ସକ୍ଷମକୁ ନେଇକି ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରିପାରିବେ, ଏତିକି ହିଁ ଆମ ପାଖରେ ଇନଫର୍ମେସନ୍ ଅଛି। ତ ବ୍ୟାଙ୍କ ମିତ୍ର ସହିତ ଯୋଗାଯୋଗ କରନ୍ତୁ କି ଆପଣଙ୍କର ବ୍ୟାଙ୍କର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆପଣଙ୍କୁ ଯେମିତି ସହଯୋଗ ହେବ ସହଜ ହେବ ତାଙ୍କ ସହିତ ଯୋଗାଯୋଗ କରିପାରିବେ, କିନ୍ତୁ ବ୍ୟାଙ୍କ ରିଲେଟେଡ୍ରେ ଆମର ଖାଲି କେବଳ ଡିବିଟି ସକ୍ଷମ ଥିବା ଆକାଉଣ୍ଟ ଦରକାର ଆଉ ଆଧାର ସେଡିଂ ଥିବା ଆକାଉଣ୍ଟଟେ ହିଁ ଦରକାର ଆମକୁ। ମ୍ୟାଡ଼ାମ, ଯଦି ଜଣେ କୌଣସି କାରଣରୁ ତାଙ୍କ ଫର୍ମଟା ରିଜେକ୍ଟ ହେଇଯାଇଛି, ଧର ଫର୍ମ ପକେଇଲା ସମୟରେ ତାଙ୍କର କୌଣସି କାରଣରୁ ଭୁଲ ବଶତଃ ରିଜେକ୍ଟ ବି ହେଇଯାଉଛି, ତ ରିଜେକ୍ଟ ହେଲା ପରେ ସେ କ'ଣ ଆଉ ଥରେ ରିଆପ୍ଲାଏ କରିବେ ନା କ'ଣ? ଦେଖନ୍ତୁ ସାର୍, ଯେତେବେଳେ ରିଜେକ୍ଟ ହେଇଯାଉଛି ଫର୍ମଟି, ତ ସେମାନେ କୋଉ କାରଣରୁ ରିଜେକ୍ଟ ହେଇଛି ସେମାନେ କାରଣ ଜଣାଇଲା ପରେ ତ ସେମାନେ ଇନଫର୍ମେସନ୍ ଆସିବ ଯେ ଆପଣ ରିଆପ୍ଲାଏ କରିବା ପାଇଁ ତାଙ୍କର ଯୋଉ କାରଣ ପାଇଁ ରିଜେକ୍ଟ ହେଇଛି ସେ କାରଣଟାକୁ କରେକ୍ସନ୍ କରିବେ, କରେକ୍ସନ୍ ପରେ ହିଁ ରିପ୍ଲାଏ ଦେବେ। ତ ଆମେ କେମିତି ଜାଣିବୁ ସେ କାରଣଟା କ'ଣ? ଆଜ୍ଞା ସାର୍, ଆପଣଙ୍କର ଯୋଉ ରିଜେକ୍ଟ ହେଉଛି ବୋଲି ଆପଣ ଷ୍ଟାଟସ୍ ଚେକ୍ କରି ଜାଣିପାରନ୍ତି, ଆଉ ଆପଣଙ୍କର ଯୋଉ ନମ୍ବର ଦେଇଥିବେ ଫୋନ୍ ନମ୍ବର କଣ୍ଟାକ୍ଟ ନମ୍ବର, ସେ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ଇନଫର୍ମେସନ୍ ଆସିଯିବ ସାର୍। ମେସେଜ ଆସିବ? ଆଜ୍ଞା ସାର୍। ତ ସେଇ ମେସେଜରୁ ଆମେ ଜାଣିପାରିବା ଯେ? ଆଜ୍ଞା ସାର୍। ଆଜ୍ଞା, ତ ଆଜ୍ଞା ଆଉ ଗୋଟେ ମ୍ୟାଡ଼ାମ, ତ ଆଜି ଯୋଉ ଟଙ୍କା ଆସିଛି ସେ ବିଷୟରେ ଯଦି ଆମେ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଅପେକ୍ଷା କରିବା, ଯଦି ଟଙ୍କା ନ ଆସିଛି ଆମ ଡିବିଟି ଆକ୍ଟିଭ ଥିଲେ ମେନଲି ଆମର ଟଙ୍କାଟି ଆସିଯିବ। ଆଜ୍ଞା, ଆପଣଙ୍କର ଡିବିଟ୍ ଆକାଉଣ୍ଟ ଠିକ୍ ଥିବା ଦରକାର, ତା ସହିତ ଆଧାର ସେଡିଂ ଥିବା ଦରକାର, ଆପଣ ଦେଇଥିବା ଯୋଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ଯୋଉ ଯୋଉ ତଥ୍ୟ ରହିଛି, ଆପଣ ଏଲିଜିବଲ୍ ଅଛନ୍ତି ତ ଆପଣ ନିହାତି ସୁଭଦ୍ରାର ପ୍ରଥମ କିସ୍ତିଟି ପାଇପାରିବେ ସାର୍। ଆଜ୍ଞା, ଆଉ ଯୋଉମାନେ ଏବେ ଆବେଦନ ବି କରିବେ ସେମାନଙ୍କୁ ପରବର୍ତ୍ତୀ ସମୟରେ ବି ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ? ଆଜ୍ଞା ସାର୍, ଏବେ ବର୍ତ୍ତମାନ ତ ସୁଭଦ୍ରାର କୌଣସି ବି ଲାଷ୍ଟ ଡେଟ୍ ନାହିଁ ଆପ୍ଲାଏର, ତ ବର୍ତ୍ତମାନ ଆପ୍ଲାଏ କରାଯାଉଛି ବର୍ତ୍ତମାନ ଯୋଉ ସୂଚନା ଆସିଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି, ଯୋଉମାନେ ବି ଆପ୍ଲାଏ କରିଛନ୍ତି ତ ନେକ୍ସଟ ତ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନଙ୍କୁ ମିଳିଯାଉଛି, ତ ଆଉ ଯୋଉମାନଙ୍କୁ ମିଳିନାହିଁ ସେମାନେ ଅପେକ୍ଷା କରିବେ, ତାଙ୍କର ଭେରିଫିକେସନ୍ ଚାଲିଲା ପରେ ହିଁ, ସବୁକିଛି ଭେରିଫିକେସନ୍ କଲା ପରେ ହିଁ, ଗଭର୍ଣ୍ଣମେଣ୍ଟ ଯାଞ୍ଚ କଲା କରିସାରିଲା ପରେ ହିଁ ତାଙ୍କୁ ଏଲିଜିବୁଲ ହେଉଛନ୍ତି, ତ ସେମାନଙ୍କ ଆକାଉଣ୍ଟ ପଇସା ଛଡ଼ାଯାଉଛି ସାର୍। ଆଜ୍ଞା ମ୍ୟାଡ଼ାମ, ଯଦି ରାସନ କାର୍ଡରେ ଆମର ନାଁ ନାହିଁ, ଜଣେ ଆପ୍ଲାଏ କରିଛନ୍ତି, ତାହେଲେ ତାଙ୍କୁ କ'ଣ ମିଳିବ? ସାର୍ ଦେଖନ୍ତୁ, ରାସନ କାର୍ଡ ଯେଉଁମାନଙ୍କର ନାଁ ନାହିଁ ତ ସେମାନଙ୍କୁ ଦିଆଯାଇଛି ସୁଭଦ୍ରା ଫର୍ମ ଆପ୍ଲାଏ କରିବା ପାଇଁ, କିନ୍ତୁ ତାଙ୍କର କିଛି କ୍ରାଇଟେରିଆ ରହୁଛି, ତ ସେମାନଙ୍କର କୌଣସି ସରକାରୀ କର୍ମଚାରୀ ନଥିବେ ତାଙ୍କ ଘରେ, ସେମାନେ ଜାଣିଥିବେ, ଜାଣିଲା ପରେ ହିଁ ସେମାନେ ଆପ୍ଲାଏ କରିଥିବେ, ତ ସେମାନଙ୍କର ସେମାନଙ୍କୁ ମିଳିବ, ତାଙ୍କୁ ଭେରିଫିକେସନ୍ ପରେ ହିଁ, ତାଙ୍କୁ ଯାଞ୍ଚ କଲା ପରେ ହିଁ ମିଳିବ ତାଙ୍କୁ। ଆଜ୍ଞା ଆଜ୍ଞା, ଧନ୍ୟବାଦ।